ରାଜ୍ୟ ସାରା ସାରର ଅଭାବ, ଚିନ୍ତାରେ ଚାଷୀ କୁଳ। ବିଲରେ ଧାନ ରୁଆ ସରିଛି, ହେଲେ ସାର ଅଭାବ ପାଇଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କୃଷି ଓ ସମବାୟ ବିଭାଗ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳ। ସାର ପାଇଁ କେମିତି ବର୍ଷାରେ ଓଦା ହୋଇ ଚାଷୀମାନେ ଦେଇଛନ୍ତି ଲମ୍ବା ଲାଇନ। କରୋନା ମହାମାରୀକୁ ନେଇ ଗଞ୍ଜାମ ଜିଲ୍ଲାରେ ଚିନ୍ତାରେ ଥିବାବେଳେ ଚାଷୀମାନଙ୍କ ମୁହଁରେ ନା ଅଛି ମାସ୍କ, ନା ରହିଛି ସାମାଜିକ ଦୂରତା। ସ୍ଥିତି ଏମିତି ହୋଇଛି ଯେ କରୋନା କଷ୍ଟଠାରୁ ବଳିଯାଇଛି ସାର କଷ୍ଟ। ଭୋର ପାଞ୍ଚଟାରୁ ଆସି ସାର ପାଇବା ପାଇଁ ଚାଷୀମାନେ ଦେଇଛନ୍ତି ଲମ୍ବା ଲାଇନ। ଶହ ଶହ ସଂଖ୍ୟାରେ ଚାଷୀ ସାର ପାଇଁ ଛିଡ଼ା ହୋଇଥିଲେ ମଧ୍ୟ ଅଧିକାରୀମାନଙ୍କର ଦେଖା ନାହିଁ। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଦୃଶ୍ୟ। ଏଠି ମଧ୍ୟ ସମାନ ଅବସ୍ଥା। ଜିଲ୍ଲାରେ ଦେଖାଦେଇଛି ସାରର ଅଭାବ। ସରକାରୀ ଷ୍ଟୋରରେ ଦିନ ଦିନ ଧରି ଅପେକ୍ଷା କଲେ ମଧ୍ୟ ଆବଶ୍ୟକୀୟ ପରିମାଣରେ ସାର ମିଳୁନଥିବାରୁ ଚାଷୀ ମହଲରେ ଏବେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ କୃଷି ବିଭାଗ ଏବଂ ସମବାୟ ସଂସ୍ଥାର କଥାରେ ତାଳମେଳ ରହୁନି। ଜିଲ୍ଲାରେ ଯଥେଷ୍ଟ ପରିମାଣର ସାର ଗଚ୍ଛିତ ଥିବାବେଳେ ସାରର ଅଭାବ ନଥିବା ସମବାୟ ସଂସ୍ଥା ପକ୍ଷରୁ କୁହାଯାଉଥିବାବେଳେ ଏ ବର୍ଷ ଆବଶ୍ୟକ ପରିମାଣର ସାର ଆସିନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି କହିଛି କୃଷି ବିଭାଗ। ସେପଟେ ସାରା ରାଜ୍ୟରେ ସାରର ଅଭାବ ଥିବାବେଳେ କୃଷି ମନ୍ତ୍ରୀ ଅରୁଣ ସାହୁ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଚାରିଟା ୟୁରିଆ ଏବଂ ଗୋଟିଏ ଡିଏପି କିମ୍ବା 2020 ଗୋଟିଏ ଲେଖା ଦିଆ ହେବ ବୋଲି କହିଲେ, କହିବାରୁ ଆମେ ସମସ୍ତେ ଚାଷୀ କେତେ ଜଣ 10-12 ଜଣ ହେଇକରି ଗୋଟେ ଗାଡ଼ି କରିକିରି ଆସିଛୁ ଏଠିକି। ଏଠିକି ଆସି ଦେଖୁଛୁ ଯେ କାହାକୁ ଗୋଟିଏ, କାହାକୁ 2ଟା, କାହାକୁ 3ଟା, ଏମିତି ମନ ଇଚ୍ଛା ବଣ୍ଟା ହେଉଛି। ଆମ ପାଖରେ ସାର ଅଛି, ଏବେ ବି ମହଜୁଦ ଅଛି କିଛି ସୋସାଇଟିର, ଯେପରିକି ରାମନାଗୁଡ଼ା, ଗୁଣପୁର, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର, ଆମ୍ବାଦଳା, ତାଙ୍କର ଷ୍ଟକ୍ ଶେଷ ହୋଇଯାଇଛି ଗତକାଲି ଠାରୁ। ଆଜି ମଧ୍ୟ ଷ୍ଟକ୍ ପଠାଯାଉଛି ପର୍ଯ୍ୟାୟକ୍ରମେ ତାଙ୍କ ପାଖରେ, ଆଜି ଆଉ ଆସନ୍ତାକାଲି ଭିତରେ ଷ୍ଟକ୍ ପହଞ୍ଚିଯିବ। ତେଣୁ ଆମ ପାଖରେ ସାରର ଅଭାବ ରହିବ ନାହିଁ, ଏବେ ବି ସାର ଆମର ବଣ୍ଟା ଚାଲିଛି। ସାର ଆମର ଯେଉଁ ଏନୁଆଲ୍ ରିକ୍ୱାୟାରମେଣ୍ଟ ହେଉଛି 32,350 ମେଟ୍ରିକ୍ ଟନ୍, ସେଇଥିରୁ ଆମେ ବର୍ତ୍ତମାନ ପାଇଛେ 20,137। ଆଉ ୟୁରିଆ ସାର ରିକ୍ୱାୟାରମେଣ୍ଟ ହେଉଛି 14,000କୁ ବର୍ତ୍ତମାନ ଆମେ ପାଇଛୁ 9,100 ମେଟ୍ରିକ୍ ଟନ୍। ତେଣୁ ଆହୁରି ବର୍ତ୍ତମାନ 5,000 ମେଟ୍ରିକ୍ ଟନ୍ ଦରକାର। ତେଣୁ ଆଉ ଗୋଟେ ଯଦି ରେକ୍ ଆମକୁ ଫୁଲ୍ ରେକ୍ ଦିଅନ୍ତେ ଏଇ ଅଗଷ୍ଟ ମାସରେ, ତାହେଲେ ୟୁରିଆର ସମସ୍ୟା ରହିବ ନାହିଁ। ଚାଷୀଙ୍କ ମୁହଁରେ ଅଛି କେବଳ ବ୍ୟାକୁଳ ହିଁ ବ୍ୟାକୁଳ, ସାର ନେବେ ଆଉ ଯିବେ। ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ନା ଅଛି ପଲିସି ପ୍ରଶାସନର ଦେଖା, ଏ ପର୍ଯ୍ୟନ୍ତ ସୋସାଇଟିର ଅଧିକାରୀମାନେ ମଧ୍ୟ ଆସିନାହାନ୍ତି। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଚିଆ ଅଞ୍ଚଳର ଦୃଶ୍ୟ। ଆଉ ଏଠି ସାର ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଚାଷୀ ଲମ୍ବା ଲାଇନ ଦେଇଛନ୍ତି। ସାମାଜିକ ଦୂରତା ଭୁଲି ଯାଇଛନ୍ତି ଚାଷୀ। ଆଉ ପରିସ୍ଥିତି ଏପରି ହୋଇଛି ଯେ ଚାଷୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଶେଷରେ ପୋଲିସ ଉପସ୍ଥିତ ହେବାକୁ ପଡ଼ିଛି। ଆଉ ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅଞ୍ଚଳର। ସାର ନେବା ପାଇଁ କେମିତି ଲାଗିଛି ଚାଷୀଙ୍କ ଲମ୍ବା ଲାଇନ ଦେଖନ୍ତୁ। ୟୁରିଆ ସାର ପାଇବା ପାଇଁ ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ଚାଷୀମାନଙ୍କୁ ସାର ମିଳୁନଥିବାର ଅଭିଯୋଗ ହୋଇଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଏବେ ସାର ପାଇଁ ଚିନ୍ତାରେ ଚାଷୀ ଥିବାବେଳେ କୃଷି ବିଭାଗ ଓ ସମବାୟ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।